ମଦକୁ ନେଇ ମହିଳାଙ୍କ ପ୍ରତିବାଦ, ଦୋକାନ ବନ୍ଦ ପାଇଁ ଦାବି, ବିଷାକ୍ତ ମଦରେ ଚାଲିଗଲା ଜୀବନ। ଏତେ ସବୁ ପରେ ବି ଭଦ୍ରକ ଚାନ୍ଦବାଲିରେ ଚୋରା ମଦର ବନ୍ୟା। ଚାନ୍ଦବାଲି ବ୍ଲକରେ 36 ପଞ୍ଚାୟତ ସହ ଏନ୍ଏସିରେ ପ୍ରତିଦିନ ଚୋରା ମଦ କାରବାର ଚାଲିଛି। ଦିନ ଦ୍ୱିପହରରେ ଖୋଲା ମେଲାରେ ଜମୁଛି ଚୋରା ମଦର ଆସର। ଅବକାରୀ ବିଭାଗ କି ପୋଲିସ କାହା ନିକଟରେ ଖବର ନାହିଁ। ଦୁର୍ଭାଗ୍ୟର କଥା, ଚାନ୍ଦବାଲିରେ ପାନ ଦୋକାନଠୁ ଆରମ୍ଭ କରି ଛୋଟ ଛୋଟ ରାସନ ଦୋକାନରେ ଚୋରାରେ ବିକ୍ରି ହେଉଛି ମଦ। ଆଉ ଯେଉଁ କେସ୍ ଏମାନେ ଦିଅନ୍ତି, ଏମାନେ ସେ ଯେଉଁ ମଦ ବେପାରୀଙ୍କ ସହିତ ସଲାସୁତୁରା ଅଛି, ଏମାନେ ଟାର୍ଗେଟ୍ ପୂରଣ ପାଇଁ କେସ୍ ଦିଅନ୍ତି। ଆମେ କୋର୍ଟରେ ଦେଖିଛୁ, ଯେଉଁ ଏକ୍ସାଇଜ୍ ଆରେଷ୍ଟ ହେଇକି ଆସିଥିବେ ତାଙ୍କର ମଧୁ ଚନ୍ଦ୍ରିକା, ଅତି ଦୁଃଖ ଲାଗେ ଯେ ଏହା ଉପରେ କେହି ସରକାରଙ୍କର ଦୃଷ୍ଟି ପଡ଼ୁନି। 5T ଡିପାର୍ଟମେଣ୍ଟ ଅଛି, ସବୁ କରୁଛି, କାହିଁ ଚାନ୍ଦବାଲି ଏକ୍ସାଇଜ୍ ଉପରେ କିଛି ଦୃଷ୍ଟି ପଡ଼ୁନି। ଦିନକୁ ଦିନ ମଦର ବନ୍ୟା ଚାନ୍ଦବାଲି ବ୍ଲକରେ ବ୍ୟାପୁଛି। ଇତି ପୂର୍ବରୁ ଅନେକ ଥର ମଧ୍ୟ ସମ୍ବାଦପତ୍ରରେ ଆସିଛି, ନ୍ୟୁଜ୍ରେ ମଧ୍ୟ ଆସିଛି, କିନ୍ତୁ ବର୍ତ୍ତମାନ ଯେଉଁ କରୋନା ସମୟରେ ଏ ପ୍ରଶାସନ ଇଏ ପ୍ରତି ଦୃଷ୍ଟି ଦେବା ପାଇଁ ଚାନ୍ଦବାଲି ଜନସାଧାରଣଙ୍କ ତରଫରୁ ମୁଁ ଅନୁରୋଧ କରୁଛି। ଏଠାରେ ଚୋରା ମଦ ଭରପୁର ଭାବରେ ଚାଲିଛି, ଯେଉଁଟାକି ଆପଣଙ୍କର ବିଗତ ଦିନରେ ମଧ୍ୟ ଆପଣ ଟିଭି ମିଡ଼ିଆରେ ଦେଖିଥିବେ, ଏଇ ସରକାରୀ ଅଫିସରମାନେ କେମିତି କିପରି ଭାବରେ ଚୋରା ମଦ କାର୍ଯ୍ୟରେ ସମ୍ପୃକ୍ତ ଅଛନ୍ତି। ଏଠି ଯଦି ଅବକାରୀ ଡିପାର୍ଟମେଣ୍ଟ ନ ରହିବ, ଏଠି ଯେଉଁ ଅବକାରୀ କାର୍ଯ୍ୟକ୍ରମ ଚାଲିଛି, ଚୋରା ମଦର ଯେଉଁ ଆସର ବସୁଛି, ଏହାକୁ ଖାଇକି ଆପଣଙ୍କର ରାହାଜାନୀ, ମର୍ଡ଼ର, ରେପ୍ ଏ ତ ଦିନକୁ ଦିନ ବଢ଼ି ଚାଲିବ। କାରଣ କୌଣସି ସରକାରଙ୍କର ଏହା ଉପରେ କୌଣସି ନିୟନ୍ତ୍ରଣ ନାହିଁ ବୋଲି ଆମେ ଅନୁମାନ କରୁଛୁ। ଆଉ ଆମେ ଚାନ୍ଦବାଲିର ବାସିନ୍ଦା ହିସାବରେ ଆମକୁ ଲଜ୍ଜା ଲାଗୁଛି। ପ୍ରତିଦିନ ଯୁବକମାନେ ନିଶା କରି ଗାଡ଼ି ଚାଳନା କରୁଥିବା ଅଞ୍ଚଳରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ଚାନ୍ଦବାଲିରେ ଅବକାରୀ ବିଭାଗର ଅଫିସ ଥାଇ ବି କାର୍ଯ୍ୟକ୍ଷମ ହେଉନାହିଁ। ଏହି ପ୍ରସଙ୍ଗ ନେଇ ଆମର ସାପ୍ତାହିକ କାର୍ଯ୍ୟକ୍ରମ ଉତ୍ତରଦାୟୀକୁ ଫୋନ କରିଥିଲେ ସ୍ଥାନୀୟ ବାସିନ୍ଦା। ଆଜ୍ଞା ସାର୍, ମୁଁ ମୋ କହିବା କଥା, ଯୋଉ ସରକାର ଯୋଉ କରିଛନ୍ତି ମଦ ବେପାର, ଯେକି ହଉଛି କାଉଣ୍ଟର ବିକ୍ରି ରହୁଛି, ବାକି ଗାଁ ଗାଁର ବହୁତ ପରିମାଣରେ ବିକ୍ରି ରହୁଛି, ଯେହେତୁ ପ୍ରଶାସନ ତାକୁ ନଜର କରୁନାହାନ୍ତି। ଗାଁ ଗହଳରେ ବହୁତ ପରିମାଣରେ ବିକ୍ରି ହେଲା ପରେ ପ୍ରାୟ ଲୋକ ବହୁତ ପରିମାଣରେ ପିଇକି ନାରୀକୁ ସୁରକ୍ଷା ଦେଇପାରୁନାହାନ୍ତି। ଅସୁବିଧାରେ ଗାଡ଼ି ଗ୍ଲଜ, ରାସ୍ତାଘାଟ, ବଜାର ଘାଟ ପୁରା ଦୂଷିତ ହେଇଯାଉଛି। ଯିଏକି ଆମେ ଚାହୁଁଛୁ, ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଏଇଟା ଯଦି ଆପଣ ଫୋକସ୍ କରିବେ, ଟିକେ ନଜର କରିବେ, ପ୍ରଶାସନ ସଜାଗ ରହୁ ଏଇ ଜିନିଷ ପାଇଁ। ଗାଁ ଗାଁର ମଦ ପରମିଶନ ନାହିଁ ବିକିବା ପାଇଁ, କ'ଣ ପାଇଁ ଏସବୁ ଗାଁ ରହୁଛି ଏଗୁଡ଼ା? ଲୋକଙ୍କର ଆଶା ଥିଲା ଅବକାରୀ କାର୍ଯ୍ୟାଳୟ ହେଲେ ଚାନ୍ଦବାଲିରେ ଅପରାଧିକ ମାମଲା କମିବ, ହେଲେ ଦିନକୁ ଦିନ ଏହି ଅପରାଧ ବଢ଼ିବାର ଲାଗିଛି। ନା ଏଠି ଅବକାରୀ ବିଭାଗର ଦୃଷ୍ଟି ରହିଛି, ନା ସରକାରଙ୍କର। ନିଶ୍ଚିତ ଭାବରେ ଏଥିପ୍ରତି ସରକାର ଦୃଷ୍ଟି ଦେଲେ ଚାନ୍ଦବାଲିର ବାତାବରଣ ଶାନ୍ତ ହୋଇପାରନ୍ତା। ଚାନ୍ଦବାଲି ଭାଗିର ସେଠି ଅର୍ଗଟିନ। ଏବେ ପ୍ରଶ୍ନ ଉଠୁଛି, କାହିଁକି ଚାନ୍ଦବାଲିରେ ଅବକାରୀ ବିଭାଗ ଅଫିସରେ ତାଲା? କାହିଁକି ପ୍ରସଙ୍ଗକୁ ଗୁରୁତ୍ୱର ସହ ନେଉନାହିଁ ପ୍ରଶାସନ? ଭଦ୍ରକ ଚାନ୍ଦବାଲିରୁ ଭାଗିରଥି ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।